ଆଜ୍ଞା ମୁଁ ଗଲାବେଳକୁ ବାଟରେ ଦେଖିଲା ବେଳକୁ ଗୋଟେ ଲୋକ ବାଟରେ ପଡ଼ିଛି, ଯେଉଁ ମୁଁ ଭାବିଲି ବୋଧେ ମଦ ପିଇକି ପଡ଼ିଛି। ତାପରେ କିଛି ବାଟ ଆଗକୁ ଗଲାବେଳକୁ ଲୋକ କହିଲେ ସେ ଲୋକଟି ପଡ଼ିଛି ସାପ କାମୁଡ଼ିକି। ତା ଆମେ ଶୁଆଇଛି ଯେ ଭାଇ ଟିକେ 102 ଫୋନ୍ କର, 102 ଫୋନ୍ କରି ଦେଖିଲା ବେଳକୁ ଅଚେତ ଅବସ୍ଥାରେ ପଡ଼ିଛି। ଦେଖିଲା ବେଳକୁ ସେ ଲୋକଟି ଆମରି ଘର ପାଖରେ, ସେ ଲୋକଟି ନାଁ ହେଉଛି ଜଗଦୀଶ ମଲ୍ଲିକ, ତା ବାପା ନାଁ ଗର୍ଜନ ମଲ୍ଲିକ, ନୁଣିମାଠିଆ ପେଟଛିଲା ପଞ୍ଚାୟତର ନୁଣିମାଠିଆ ସବରପଲ୍ଲୀର ସେ ଲୋକ। ସାଙ୍ଗେ ସାଙ୍ଗେ 108ରେ ତାକୁ ଏଠି ମହାକପଡ଼ା ଆଣିକି ଆସିଲୁ। ମହାକପଡ଼ା ଆଣିକି ଆସିଲା ପରେ ସେ ସାପକୁ ମୁଁ ଆଣିକି ଆସିଲି ବ୍ୟାଗରେ, କିନ୍ତୁ ସାପଟା ଖିସାପ ଯେ ମୁଁ ଦେଖିନି। ଯାହା ସାହସର ସହିତ ସେ ସାପକୁ ବ୍ୟାଗରେ ସେ ପୁରେଇଛି। ବନ ବିଭାଗ ଫୋନ୍ କରୁଛୁ, ବନ ବିଭାଗ ଆସୁଛନ୍ତି ସାପ ନେଇକି ଯିବେ।